ନମସ୍କାର ଓଡ଼ିଶା। ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା, ଯଦି ଆପଣଙ୍କ ଗ୍ରାମରେ କିମ୍ବା ଆପଣଙ୍କ ସାହିରେ ଯେଉଁ ନଳକୂପଟି ଅଛି ମାନେ ଖରାପ ହେଇଯାଏ, ଅଚଳ ହେଇଯାଏ, କେମିତି ଆପଣ ଆପଣଙ୍କ ଗ୍ରାମ ପଞ୍ଚାୟତର ସରପଞ୍ଚକୁ ଗୋଟିଏ ଆପ୍ଲିକେସନଟିଏ ଲେଖିବେ। କ'ଣ? ଗ୍ରାମର ନଳକୂପ ମରାମତି ପାଇଁ ସରପଞ୍ଚ ନିକଟକୁ ଦରଖାସ୍ତ। କ'ଣ ଲେଖିବେ? ମାନନୀୟ ଶ୍ରୀଯୁକ୍ତ ହରିହରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ହରିହରପୁର, ଆପଣଙ୍କ ଗାଁ ନାଁ। ବିଷୟ ନଳକୂପ ମରାମତି ପାଇଁ ଆବେଦନ। ତାପରେ ଲେଖିବେ, ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରଗଣ ଜଣାଇଅଛୁ କି ଆମ ଗ୍ରାମର ପ୍ରାୟ 2000 ଲୋକ ବାସ କରନ୍ତି। ଏହି ଗ୍ରାମଟି ହରିହରପୁର ପଞ୍ଚାୟତରେ ଅବସ୍ଥିତ। ଆମ ଗ୍ରାମରେ ଥିବା ନଳକୂପଟି ଅଚଳ ହୋଇଯାଇଛି। ସେଥିପାଇଁ ଆମ ଗ୍ରାମର ଲୋକମାନେ ପିଇବା ପାଣି ପାଇପାରୁନାହାନ୍ତି। ତାପରେ ପୋଖରୀ କେନାଲରୁ ଜଳ ପାନୀୟ ରୂପେ ବ୍ୟବହାର କରିବା ଫଳରେ ଲୋକମାନଙ୍କର ରୋଗାଗ୍ରସ୍ତ ହେଉଛନ୍ତି ବା ଲୋକମାନଙ୍କର ସ୍ୱାସ୍ଥ୍ୟ ଖରାପ ଆଡ଼କୁ ଗତି କରୁଛି। ଏଣୁ ଆମେ ଗ୍ରାମବାସୀ ବୃନ୍ଦ ଆପଣଙ୍କୁ ବିନୀତ ଅନୁରୋଧ କରୁ କି ଜନସାଧାରଣଙ୍କ ସୁବିଧା ନିମନ୍ତେ ଯଦି ଆପଣ ଉକ୍ତ ନଳକୂପଟିକୁ ମରାମତି କଲେ ଆମ୍ଭେ ଆପଣଙ୍କ ପାଖରେ ନିକଟରେ ଚିରଉପକୃତ ହେବୁ ବା ଚିର ଋଣୀ ହେଇ ରହିବୁ। ତାପରେ ଲେଖିବେ ରାଇଟ୍ ସାଇଡ଼୍ରେ, ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। 10ଟା, 20ଟା, ଯେତେଟା ସିଗ୍ନେଚର୍ ମାରିପାରିବେ ଆପଣଙ୍କ ଗ୍ରାମବାସୀ ସମସ୍ତଙ୍କର, ଆପଣଙ୍କ ସାହି ଲୋକମାନେ ସମସ୍ତେ କିନ୍ତୁ ସିଗ୍ନେଚର୍ ମାରିବେ, ଯାହା ଫଳରେ ସରପଞ୍ଚ କ'ଣ ଏ କଥାଟାକୁ ଅଧିକା ଆଟେନସନ୍ ଦେବେ। ମାନେ କହିବେ, ନାଇଁ, ଏତିକି ଲୋକ ସପୋର୍ଟ କରୁଛନ୍ତି, ମାନେ ନିହାତି କରିବା। ଦେଖନ୍ତୁ, ଶ୍ରୀ ଲୋକନାଥ ମିଶ୍ର, ତାପରେ ଯେମିତି 2ରେ ଶ୍ରୀ ଗୋପାଳ ସାହୁ, 3ରେ ରାମ ପ୍ରଧାନ, 4ରେ ଶ୍ରୀ ଫକୀର ସାହୁ, 5ରେ ଶ୍ରୀ ମକନ ମହାନ୍ତି, 6ରେ ଶ୍ରୀ ରାଜେଶ କୁମାର ପ୍ରଧାନ। ତାପରେ ଆଉ 7, 8, 9, 10, 20, 30, 40, ଯେତେ ମାରିଲେ ସେତେ ଭଲ। ଯେତେ ଲୋକ ସିଗ୍ନେଚର୍ ମାରିବେ, ସେତିକି କଥାର ମାନେ ଆଟେନସନ୍ଟା ବଢ଼ିବ ଏ ଉପରେ। ତାପରେ ଲେଫ୍ଟ ସାଇଡ଼୍ରେ କ'ଣ ଲେଖିବେ? ହରିହରପୁର, ମାନେ ଆପଣଙ୍କ ପଞ୍ଚାୟତର ନାଁ ହେଲା। ତାପରେ ତାରିଖ ଆପଣ ଯେବେ ପଠାଇବେ ସେଇଟାକୁ ଦେବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।